ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ପ୍ରବେଶ ଚାରିଦ୍ୱାର ପ୍ରସଙ୍ଗରେ ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର ଏବଂ ପ୍ରଶାସନ। ଏଠି ବର୍ତ୍ତମାନ କାଲି କ'ଣ କଲେ, ଛତିଶା ନିଯୋଗ ବୈଠକ ଡାକିକରି ଗୋଟେ ସବକମିଟି ଗଠନ କରିଦେଲେ। ଛତିଶା ନିଯୋଗ ବୈଠକ କେବଳ ନୀତି ନିର୍ଦ୍ଧାରଣର ନିଷ୍ପତ୍ତି ନେଇପାରିବେ, ସେମାନେ ପ୍ରଶାସନିକ ନିଷ୍ପତ୍ତି ନେଇପାରିବେନି। ଆପଣ କାହିଁ ଛତିଶା ନିଯୋଗ ଡାକିଥିଲେ? କ'ଣ ଛତିଶା ନିଯୋଗ କହିକିରି ଆପଣ ସେ ଚାରିଦ୍ୱାର ବନ୍ଦ କରିଥିଲେ କି? କୋଭିଡ ପାଇଁ ଚାରିଦ୍ୱାର ବନ୍ଦ ହେଇଥିଲା। ବର୍ତ୍ତମାନ ସେବକଙ୍କ ମୁଣ୍ଡରେ ଅଠାଟା ବୋଳି ଦେଇକିରି ଆପଣ ଖସିଯିବାକୁ ଚାହୁଁଛନ୍ତି। ଆଜ୍ଞା, ଏଇଟା ଜାଣିଥାନ୍ତୁ ସମସ୍ତେ, ସେବକ ଭକ୍ତ ବିରୋଧୀ ନୁହନ୍ତି ବା ପବ୍ଲିକ ବା ଲୋକଙ୍କ ବିରୋଧୀ ନୁହନ୍ତି। ଲୋକ ଆସିଲେ, ଭକ୍ତ ଆସିଲେ, ସେବକମାନେ ଦାନ ଦକ୍ଷିଣା ପାଇବେ ଏବଂ ସେମାନେ ଦର୍ଶନ କଲେ, ଏମାନେ ତାଙ୍କୁ ଗାଇଡ୍ କରିବେ, ସେଥିରେ ତାଙ୍କର ପେଟ ପ୍ରତିପୋଷଣ ହେବ। ଯାତ୍ରୀ ଆସିଲେ ତ ଯାତ୍ରୀ ବା ଭକ୍ତଙ୍କ ବିରୋଧୀ କେବେ ସେବକ ନୁହନ୍ତି। ଆପଣ କାହିଁକି ସେବକମାନଙ୍କୁ ବର୍ତ୍ତମାନ ଆଖିରେ ରଖି ତାଙ୍କୁ ବଳିକା ବକରା କରିକିରି ସେମାନଙ୍କୁ ଆପଣ ମାନେ ଜଣେଇ ଦେଉଛନ୍ତି ଯେ ସେବକମାନେ ମଧ୍ୟ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲିବା ପାଇଁ? କ'ଣ ଆପଣ ସେବକଙ୍କୁ ପଚାରି ଚାରିଦ୍ୱାର ବନ୍ଦ କରିଥିଲେ? ଆମେ ଆପଣଙ୍କୁ ମାନେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛୁ ଯେ ଆପଣ ଚାରିଦ୍ୱାର ବନ୍ଦ କରିବାର କାରଣଟା କ'ଣ, ତାର ରହସ୍ୟଟା କ'ଣ, କ'ଣ ପାଇଁ ଆପଣ ବନ୍ଦ କରୁଛନ୍ତି ସେଟା ତ ଜଣେଇବେ ନା। ଗୋଟେ ସବକମିଟି ଗଠନ କରି କ'ଣ ଆପଣ ତାକୁ ଟାଳଟୁଳ ନୀତି କରୁଛନ୍ତି? ଏ ସବକମିଟିକୁ ବରଖାସ୍ତ କରାଯାଉ। ସବକମିଟିରେ ଅଛନ୍ତି ଉପଜିଲ୍ଲାପାଳ, ତା ସହିତ ପାଞ୍ଚ ଜଣ ମ୍ୟାନେଜିଂ କମିଟି ମେମ୍ବର ଏବଂ ତା ସହିତ ଦୁଇ ଜଣ ବାହାରର ସେବକ ବା ଯେଉଁମାନେ ମ୍ୟାନେଜିଂ କମିଟିରେ ନାହାନ୍ତି, ଦାମୋଦର ମହାସ ଓ ରାମଚନ୍ଦ୍ର ଦାସ ମହାପାତ୍ର। କିନ୍ତୁ ଭକ୍ତଙ୍କଠୁ କିଏ ରହିଲା? ଭକ୍ତଙ୍କର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ କାନ୍ଦଣା, ଯେଉଁ କ୍ରୋଧ, ଯେଉଁ ବର୍ତ୍ତମାନ ଭକ୍ତମାନଙ୍କର ଯେଉଁ କୋହ ଉଠିଛି ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି କାଳିଆ ସାହାନ୍ତଙ୍କୁ ବୋଲି, ତାଙ୍କ ଭିତରୁ କଥା କହିବାକୁ କିଏ ଅଛି? ସେବକମାନେ ତ ସବୁଦ୍ୱାରେ ଯାଇପାରୁଛନ୍ତି, ପ୍ରଶାସନମାନେ ତ ସବୁଦ୍ୱାରେ ଯାଇପାରୁଛନ୍ତି, ତେଣୁ ଯାଇପାରୁନାହାନ୍ତି କିଏ ନା ଭକ୍ତ? ତ ଆପଣ ଯେଉଁ କମିଟି କଲେ, ଭକ୍ତଟାକୁ କାହିଁ ରଖିଲେନି? ତାଙ୍କ ଦୁଃଖ ତ କହିବ କିଏ? ତାଙ୍କ ଦୁଃଖଟାକୁ ଦାବିଟାକୁ ଉପସ୍ଥାପନ କରିବ କିଏ? ଏ କମିଟି ଭୁଲ କମିଟି, ଛତିଶା ନିଯୋଗ ଉପରେ ତାଙ୍କ ମୁଣ୍ଡରେ ଦୋଷ ଦେଇକରି ସରକାର ଖସିଯିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ନିଷ୍ପତ୍ତି ନେବାର ଅହେତୁକ ବିଳମ୍ବ ହେଉଛି? ଯେଉଁଠି କଲେକ୍ଟର, ଏସ୍ପି ଆଉ ଆର୍ଡିସି ବା ମୁଖ୍ୟ ପ୍ରଶାସକ ବସିଛନ୍ତି, ସେଠି ସବ୍ କଲେକ୍ଟର କ'ଣ ନିଷ୍ପତ୍ତି ନେବେ? ତେଣୁ ଏଇଟା କେବଳ ଟାଳଟୁଳ ନୀତି କରୁଛନ୍ତି, ଲଲିପପ୍ ଧରି ଦେଇକରି ବର୍ତ୍ତମାନ ଖସିଯିବାକୁ ଚାହୁଁଛନ୍ତି। ମୋଟେ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲୁ, ଧର୍ମ ଅର୍ଥ କାମ ମୁଖ୍ୟ। କ'ଣ ଏହାର ଅର୍ଥ? କାହିଁକି ଆମକୁ ଧାର୍ମିକ ଇଏରୁ ଆମକୁ ମାନେ ବନ୍ଦ କରାଯାଉଛି? ଏହାର କାରଣଟା ଆମେ ଜାଣିପାରୁନୁ। କ'ଣ ଏଇଟା ଗୋଟେ ଧାର୍ମିକ ଭାବନା ପ୍ରତି କୁଠାରଘାତ ନୁହେଁ କି ସରକାରଙ୍କର? ସରକାରଙ୍କର ଅଧିକାର ଅଛି କି କୌଣସି ଧର୍ମର ଧାର୍ମିକ ଭାବନା କୁଠାରଘାତ ଇ କରିବା ପାଇଁ? ତେଣୁକରି ଆମର ବିନମ୍ର ପ୍ରାର୍ଥନା, ଏଇ ଯେଉଁ ସବୁ ଲଲିପପ୍ ଯେଉଁ ଟାଳଟୁଳ ନୀତିକୁ ଛାଡ଼ନ୍ତୁ, ପ୍ରକୃତରେ ଭକ୍ତମାନଙ୍କ ଦୁଃଖ ବୁଝନ୍ତୁ। ଯେଉଁ କାନ୍ଦଣା ନହେଲେ ଲୁହ ପଡ଼ିଯିବ ଆପଣଙ୍କ ଉପରେ, ନିଶ୍ୱାସ ପଡ଼ିଯିବ ଆପଣଙ୍କ ଉପରେ, କୁଳନାଶ ହେଇଯିବ। ଆମେ ବର୍ତ୍ତମାନ ଆପଣଙ୍କୁ ନିବେଦନ କରୁଛୁ, ତୁରନ୍ତ ଏହାର ସମାଧାନ ନହେଲେ ଚାରିଦ୍ୱାର ଖୋଲିବା ପାଇଁ। ଆପଣ ଲଲିପପ୍ ଦେଇ ଗୋଟେ ଦ୍ୱାର ଖୋଲିବା, ଏସବୁ ଚଳିବନି। ଧର୍ମ ଅର୍ଥ କାମ ମୁଖ୍ୟ, ଚାରିଦ୍ୱାର ଚାଲିବ। ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ଯଦି ଓଡ଼ିଶା ଆପଣ ପରିବାର ବୋଲି କହୁଛନ୍ତି, ସମସ୍ତ ଓଡ଼ିଆ ଆପଣଙ୍କ ପରିବାର ଲୋକ ବୋଲି କହୁଛନ୍ତି, ଆପଣଙ୍କ ମନ୍ଦିରରେ ପଳାଉଛନ୍ତି ଏକୁଟିଆ, ଆପଣଙ୍କ ପରିବାର ଲୋକ କ'ଣ ପାଇଁ ଯାଇପାରୁନାହାନ୍ତି? ଆପଣ ସେବକମାନଙ୍କ ମୁଣ୍ଡରେ ଅଠା ବୋଳି କ'ଣ ପାଇଁ ଆପଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଚାରିଦ୍ୱାର ନ ଖୋଲିବା ପାଇଁ? ଅଲବତ୍ ଚାରିଦ୍ୱାର ଖୋଲା ହେବ, ନହେଲେ ଆମେ ପୁରୀବାସୀ ଭକ୍ତମାନେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ଗୋଟେ ଦିନ ସମସ୍ତେ ଆସିବେ, ଜବରଦସ୍ତି ପଶିବୁ, ଆପଣ ମାରନ୍ତୁ, ହାଣନ୍ତୁ, ହତ୍ୟା କରନ୍ତୁ, ଗୁଳି ଚଳାନ୍ତୁ, ଆମେ ଶୁଣିବୁନି। କେତେ ଗୁଳି ରଖିଛନ୍ତି ଆପଣ ଦେଖିବା, ଏହା ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ। ଜୟ ଜଗନ୍ନାଥ।